ହାଇ ସାଙ୍ଗମାନେ, ମୁଁ ଭିଲେଜ ବ୍ଲଗର ହିମାଂଶୁ। ଆଉ ଗୋଟେ ମୋ ନ୍ୟୁ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ମୁଁ ଗାଧେଇ ଫାଧେଇକି ରେଡ଼ି ହେଇଗଲି ମନଷ୍ଟାରକୁ ଆଣିତେ, କାରଣ କୌଣସି ବଶତଃ ମନଷ୍ଟାର କିଛି ଦିନ ପାଇଁ ଆମଠାରୁ ଦୂରେଇ ଯାଇଥିଲା। ତ ଆମେ ଦୁଇ ଭାଇ ଗାଧେଇ ଫାଧେଇକି ଫ୍ରେଶ୍ ହେଇକି ବାହାରିଗଲୁ ମନଷ୍ଟାରକୁ ଆଣିତେ। ଆମ ଦୁଇ ଭାଇର ଆଜି ଏତେ ଖୁସି କହିଲେ ନ ସରେ। ଯଦି ମୋ ବ୍ଲଗ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଗୋଟେ କରିତେ ଭୁଲିବେ ନାହିଁ। ତେଣୁକରି ଆମେ ଦୁଇ ଭାଇ ଖୁସିରେ ବାହାରି ପଡ଼ିଲୁ। ଏତେ ଜୋର ଜୋରସେ ଗାଡ଼ି ଚଲେଇ ଚୁଲା କରି ପଳେଇ ଆସିଲୁ ମନଷ୍ଟାରକୁ ଆଣିତେ। ସେଟା କହିହେବ ନାହିଁ। କୌଣସି ବଶତଃ ମନଷ୍ଟାର ଆମକୁ କିଛି ଦିନ ପାଇଁ ଦୂରେଇକିରି ପଳେଇଥିଲା। ଆମେ ନ୍ୟାସନାଲ୍ ହାଇୱେ ବର୍ତ୍ତମାନ ପହଞ୍ଚି ଯାଇଛୁ। ପହଞ୍ଚିକିରି ତାପରେ ରାସ୍ତା ବି ଟିକେ ଆଗରେ ଖରାପ ଅଛି। ମୁଁ ଖରାପ ରାସ୍ତାଟା ବି ଟିକେ ଦେଖେଇଦେବି ଆପଣମାନଙ୍କୁ ବ୍ଲଗ ଭିଡ଼ିଓ ମାଧ୍ୟମରେ। ଜାଣିଥିବେ ତ, କୁଇତାରୁ ଯେଉଁ କେନ୍ଦୁଝର ଗଲାବେଳେ ବାଇପାସ୍ ନ୍ୟାସନାଲ୍ ହାଇୱେ ଯେଉଁ 3 କିଲୋମିଟର ଖରାପ ରାସ୍ତାଟା ଅଛି, କହିଲେ ନ ସରେ। ତ ଫାଇନାଲ୍ ଆମେ ମନଷ୍ଟାରକୁ ନେଇ ଆସିଲୁ। ତାପରେ ମନଷ୍ଟାରକୁ ଆଣିବାର ଭିଡ଼ିଓଟା ତ ମୁଁ ବନେଇ ପାରିଲିନି। ତ ଚାଲନ୍ତୁ ଦେଖିବା ଆମେ ମନଷ୍ଟାରର ଲୁକ୍ଟା। ଦେଖିପାରୁଥିବେ, ମନଷ୍ଟାରକୁ ଆମେ ଯେମିତି ଛାଡ଼ିକି ଯାଇଥିଲୁ, ସେମିତି ହିଁ ଅଛି। ତ ଫାଇନାଲ୍ ମନଷ୍ଟାରରେ ଟିକେ ପେଟ୍ରୋଲ ପକେଇଦେନୁ, ପେଟ୍ରୋଲ ନଥିଲା। ତ ତାପରେ ଆମେ ବ୍ଲଗ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ମନଷ୍ଟାରକୁ ଘରକୁ ନେଇ ଆସିନୁ। ମେଳା ଟିକେ ଥିଲା ତ ବୁଲାବୁଲି କରିଦେନୁ।